आम आस पहुँच गलु निजामुद्दीन रेलवे स्टेशन ले हमको ताज एक्सप्रेस जावा 10-15 मिनट आम ट्रेन आसो आम बाहर मथुरा रेलवे स्टेशन ले मथुरा कृष्ण जन्मभूमि बैग मोबाइल किसी भी अलाउ ना आपने आसिले मोबाइल जमा करेंगे काउंटर में एठार बैग जमा करेंगे तापर भर को जी आम दर्शन कर सारू खरा बहुत प्रबल खरा श्रीकृष्ण भगवान जन्म होता स्वयं त्रिलोकनाथ जन्मग्रहण करते मथुरा कृष्ण जन्मभूमि जय श्री राधे जय श्री कृष्ण ये जन्मभूमि आगे जन्मभूमि के सामने पत्रा और ये है कुंड कुंड जो चार पहाच बनाई सीढ़ी पहाच चार एंट्री कर बहुत बड़ कुंड कंस जो राजा थे से बना जाता आ पत्रा कुंड ये नाम जिते कृष्ण भगवान जन्म होता माता देवकी जो ड्रेस धोते ये कृष्ण जो पिंधे ड्रेस कपड़ा ताको धोते ये नाम है पत्रा कुंड बांके बिहारी दर्शन करने राधे।
ତାଙ୍କେ ବିହାରୀଙ୍କର ସମ୍ପୂର୍ଣ୍ଣ ମନ୍ଦିରର ଦର୍ଶନ କରନ୍ତୁ। ଦେଖନ୍ତୁ ଏ ସମ୍ପୂର୍ଣ୍ଣ ମନ୍ଦିର ପ୍ରାଚୀନ ମଧ୍ୟ प्रसाद लगवाई पेड़ा बिक्री बाकी बिहार सब मार्केट मूर्ति पारे पहुँचलु जमुना घाट सीधा वासी बिहार आस जमुना घाट जय श्री जमुना मैया की यमुना नदी में बोटिंग शहे टा लेखा ने बोटिंग आपर
जमुना नदी ये सामने जमुना घाट बे आम बाहर नदी को एठार गोपी सहित कृष्ण लीला कर ଯିବା ନା ଆମେ ଆସି ପହଞ୍ଚି ଗଲୁଣି ଦେଖନ୍ତୁ ପ୍ରଭୁ ଶ୍ରୀ ରାଧାରମଣଙ୍କ ମନ୍ଦିର ଦୁଇ ପ୍ରାଚୀନ ମନ୍ଦିର ଗୋଟେ ପୁରୁଣା ମନ୍ଦିର ରାଧାରମଣ ଭଗବାନଙ୍କର ଆସନ୍ତୁ ଆପଣମାନେ ଦେଖିବା ପାଇଁ ଜୟ ଶ୍ରୀ ରାଧାରାଣୀ ଜୟ ଶ୍ରୀକୃଷ୍ଣ ଏବେ ମନ୍ଦିର ଖୋଲି ନାହିଁ ସାଢେ ପାଞ୍ଚଟା ଖୋଲିବ ତେଣୁ ଆମେ ଯିବା ଦର୍ଶନ କରିବା ପରିକ୍ରମା ମାର୍ଗରେ ଇସ୍କନ ମନ୍ଦିର ପାଖରେ ଜିନିଷ ମିଳିଯିବ ଏବେ ଗାଧୋଇ ପୂଜା ସାରି ସନ୍ଧ୍ୟାରେ ଆମେ ଚାଲୁ ପ୍ରେମ ମନ୍ଦିର ଆମେ ପହଞ୍ଚିଗଲୁ ପ୍ରେମ ମନ୍ଦିର
देखु आपण मैने प्रेम मंदिर अपोजिट साइड रे सब कृष्ण कलाकृति मन जा सुंदर कितने सुंदर देखा देख मंदिर बहुत सुंदर रातिर दृश्य भिड़ बहुत अच्छी शनिवार ना विज्ञान बहुत छुट्टी अच्छी लोक सब बुलाई आस राधा कृष्ण लीला देखते आपने कितने सुंदर देखा एपटे अर्जुन सहित भगवान कृष्ण सारथी बस आज लोक बहुत भिड़ कहीं शनिवार छुट्टी अच्छे समस्त गोवर्धन पर्वत कृष्ण लीला देखते अर्जुन सहित कृष्ण सारथी बस
ଏଥର ଚାଲିଲୁ ଦର୍ଶନ ସରିଲା। ଖାଇବା 130 ଟଙ୍କା ପ୍ଲେଟ। ଭାତ ତରକାରୀ ରୁଟି। ଆମେ ବୃନ୍ଦାବନରେ ଷ୍ଟେ କରିଥିଲୁ। ତାପରେ ସକାଳୁ ଉଠି ଗାଧ ଗାଧି ସାରି ଆମେ ବାହାରିଲୁ ବାସନାଣୀଙ୍କୁ ଦର୍ଶନ କରୁ। ଆପଣମାନେ ଆସନ୍ତୁ ଆମ ସହିତ। ଏବେ ତଳକୁ ଯିବା ସକାଳ ସକାଳେ ଚେକ୍ ଆଉଟ୍ କରିବା ବର୍ତ୍ତମାନ ଆଉ ବାହାରିଲୁ ଏଠୁ। ଚେକ୍ ଆଉଟ୍ କରିସାରିଲୁଣି ଏବେ ଚେକ୍ଆଉଟ୍ କଲା ପରେ ଆମେ ରାମ ମନ୍ଦିର ସାମ୍ନାକୁ ବସ୍ ଧରିବା ସେଠୁ। ଗଣେଶ ଗଣେଶ ଭଗବାନଙ୍କ ମୂର୍ତ୍ତି କେତେବେଳେ ପ୍ରେମ ମନ୍ଦିର ସାମ୍ନାକୁ ବସ୍ ମିଳିବ। Please stop the bus. ଯାଇପାରିବେ।
जय राधा रानी का मंदिर सुंदर है, राधा रानी और
महाराज श्रीकृष्ण गोविंद हरे मंदिर सामने जो आप बैटरी रिक्सा
ପିଲା ସାତ ନମ୍ବର ବସ୍, ଏ ବସ୍ ରେ ଆପଣ ବୃନ୍ଦାବନ ଯାଇପାରିବେ, ଗୋବର୍ଦ୍ଧନ ଯାଇପାରିବେ, ବସ୍ ନମ୍ବର ୱାନ୍ ଇଲେକ୍ଟ୍ରିକ୍ ବସ୍, ବସ୍ ସିଟ୍ ମିଳିଗଲା, ଆମ ସିଟ୍ରେ ବସି ବୃନ୍ଦାବନ ଯିବା। अटला चुनी यू लेकिन आप मथुरु आसिले भी यू लेवे बांके बिहारी जी प्रेम मंदिर जापर राधा रमण राधा वल्लभ जमुना घाट सबुआ यू लेकिन जापर अटला चुनी बस स्टॉप
ମଥୁରାରୁ ଆସିଲେ ବି ଏଇଠୁ ଲେଇବେ, ଆଉ ଏପଟେ ବୃନ୍ଦାବନରୁ ଗଲା ଯିବା ସମୟରେ ଏଇଠୁ ବସ୍ ମିଳିବ ଆପଣଙ୍କୁ ମଥୁରା ପାଇଁ। ମନେ ରଖିଥିବେ ଜାଗାଟିର ନାମ ହେଲା ଅଟଲା ଚୁଙ୍ଗି, ଅଟଲା ଚୁଙ୍ଗି। ଆମେ ପୁଣି ଫେରି ଆସିଲୁ ଜନ୍ମଭୂମି ମଥୁରା। ଟ୍ରେନ୍ ଅଛି 7:00 ସନ୍ଧ୍ୟା 7:00 ଟାଇମ୍ ଅଛି, 2-3 ଘଣ୍ଟା ଟିକେ ବୁଲିବ। ଆଉ ଆପଣମାନେ ଯେତେବେଳେ ବି ଆସିବେ ତ ଆମେ ରେଲୱେ ଷ୍ଟେସନରୁ ଓହ୍ଲେଇକି ଆପଣ ଜନ୍ମଭୂମି ପଳେଇ ଆସିବେ। ଏଇଠୁ ଆପଣଙ୍କୁ 4 ବସ୍ ମିଳିବ, ଇଲେକ୍ଟ୍ରିକ୍ ବସ୍, ତ ଇଲେକ୍ଟ୍ରିକାଲ୍ ବସ୍। ତ 4 ବସ୍ ଯିବ ବୃନ୍ଦାବନ। ପୁଣି ବୃନ୍ଦାବନ ବୁଲିବୁଲା ସରିଲା ପରେ ଯଦି ଆପଣ ବର୍ଷାନା ଯିବେ, ଗୋବର୍ଦ୍ଧନ ଯିବେ, ରାଉଦାଉଁ ଯିବେ, ତାହେଲେ ଆପଣ 7 ବସ୍ କରିକି ଯିବେ, ସରକାରୀ ବସ୍, ଭଲ ସୁବିଧା, ଏସି ବସ୍। ଜୟ ଶ୍ରୀ ରାଧାକୃଷ୍ଣ। ଓ ଏବେ ପୁଣି ଜନ୍ମଭୂମି ରିଟର୍ନ। ଜୟ ଶ୍ରୀ କୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣ ଏଠି ଜନ୍ମଗ୍ରହଣ କରିଥିଲେ। ଛିଡ଼ା ହେଇଛି ଏବେ ମଥୁରା ଜଙ୍କସନ୍ରେ। ଆପଣମାନେ ଯଦି ଡାଇରେକ୍ଟ ଆସିବା ପାଇଁ ଚାହାନ୍ତି ତାହେଲେ ପୁରୀରୁ ସିଧା ଟ୍ରେନ୍ ଧରିବେ, ଉତ୍କଳ ଏକ୍ସପ୍ରେସ୍ ମଥୁରା ପାଇଁ ହେଲେ ଆପଣ ଏଠି ମଥୁରାରେ ଜନ୍ମଭୂମି, ବୃନ୍ଦାବନ, ବାଙ୍କି ବିହାରୀ, ପ୍ରେମ ମନ୍ଦିର, ଥାନା, ନାନ୍ଦଗାଓଁ ସବୁ ବୁଲିପାରିବେ। ଜୟ ଶ୍ରୀ ରାଧାକୃଷ୍ଣ। ଏବେ ସନ୍ଧ୍ୟା 7:00 ହେଲାଣି, ଏଠୁ ବାହାରିବା ଆମେ ତାଜ ଏକ୍ସପ୍ରେସ୍ରେ ଜଙ୍କସନ୍। ଆମେ ଓହ୍ଲେଇ ପଡ଼ିବୁ ନିଜାମୁଦ୍ଦିନ 7:00 ଯିବୁ। ଆପଣମାନେ ଆସିଲେ ବି ନିଜାମୁଦ୍ଦିନ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଏଇଠୁ ତାଜ ଏକ୍ସପ୍ରେସ୍ ଧରି ଯାଇପାରିବେ। ଆଉ ବହୁତ ଗାଡ଼ି ଅଛି, ଭଲ ଗାଡ଼ିଟା। ଜୟ ଶ୍ରୀ ରାଧାରାଣୀ। ଚିନ୍ତା